एवरीवन वेलकम टू माय यूट्यूब चैनल। आज मु देखाइबी आपनकु आम गाँव में गणेश मूर्ति रे केमिति कलर दिया जाउछि। प्रथमे गणेश को वाली कागज रे क्लीनिंग करा जाउछि। कलर करने आसचंती बालेगुड़ार कुनु भाईना एवं तागो गाँवर 2 जन और आमर सानकड़ीर गोटे भाईना। प्रथमे गणेश को एमाने व्हाइट कलर मारिले। आउ गोटे कलर दौरान आमर कुनु भाईना जहाँकि देव कलरटा दौरान। मैक्सिमम देव कलरटा दे सरले। काउड़ी गाँवर भाईना एबे गणेश मूर्तिर 2टी कानरे रंग दौचंती। बर्तमान चलुची आम मूषारे रंग देवा। मूषारे रंग दौरान एबे आम कुनु भाईना।
ଚାଲୁଛି ଗଣେଶ ମୂର୍ତ୍ତିର ଆଇବ୍ରୋ ତିଆରି ଚାଲୁଛି। ପ୍ରାୟତଃ ସବୁ ଗଣେଶ ମୂର୍ତ୍ତିର ବଡ଼ିର କଲର୍ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ କଲର୍ କରିବା ତା ମୁକୁଟରେ। ଗଣେଶ ମୂର୍ତ୍ତିର ହେଡ଼୍ରେ ବା ଗଣେଶ ମୂର୍ତ୍ତିର ମୁକୁଟରେ କଲର୍ ଦେଇ ସାରିଲା ସାଙ୍ଗେ ସାଙ୍ଗେ ସେଠାରେ ଝିକିତକ ପକା ହେଉଛି। ପେପର୍ ସାହାଯ୍ୟରେ ଝିକିତକ ପକାଇବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଛି।
ଗଣେଶ ମୂର୍ତ୍ତିର ହେଡ଼୍ରେ ବା ଗଣେଶ ମୂର୍ତ୍ତିର ମୁକୁଟରେ କଲର୍ ଦେଇ ସାରିଲା ସାଙ୍ଗେ ସାଙ୍ଗେ ସେଠାରେ ଝିକିତକ ପକା ହେଉଛି। ପେପର ସାହାଯ୍ୟରେ ଝିକିତକ ପକାଇବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଉଛି। ଏବେ ସମ୍ପୂର୍ଣ୍ଣ ଭାବରେ ଗଣେଶ ମୂର୍ତ୍ତିରେ ରଙ୍ଗ ଦେବା ସରିଯାଇଛି। ଚାଲନ୍ତୁ ଆମେ ଦେଖିବା କିପରି ଦେଖାଯାଉଛି ଆମର ଗଣେଶ ମୂର୍ତ୍ତି।